ଲାଷ୍ଟ ଟାଇମ୍ ଆମେ ଆପଖୋଲ ୱାଟରଫଲ୍ କଭର୍ କରିଥିଲୁ, ଆଜି ଆମେ ସକାଳୁ ବାହାରି ପଡ଼ିଲୁ ବାରବଖରା ୱାଟରଫଲ୍, ଯେନ୍ଟାକି ଆପଣଙ୍କୁ ବରଗଡ଼ରୁ ବାରବଖରା ଡିଷ୍ଟାନ୍ସ 47 କିଲୋମିଟର ଆଉ ସମ୍ବଲପୁରରୁ ବାରବଖରା ଡିଷ୍ଟାନ୍ସ 91 କିଲୋମିଟର। ଆଉ ଆପଣ ଆସିକରି ଭଟଲିରେ ପହଞ୍ଚିଯିବେ, ଭଟଲିନୁ ସେ ଏଇଟା 28 କିଲୋମିଟର। ଭଟଲିରୁ ସିଧା ଆପଣ 17 କିଲୋମିଟର ଆସିଲା ପରେ ଅମାମନା ରୋଡ଼ରେ ଇନୁ ଗୋଟେ ଫରେଷ୍ଟ ଅଫିସ୍ ଅଛେ, ଇନୁ ସେ ଆପଣଙ୍କୁ ରାଇଟ୍ ଟର୍ନ ନେବାକେ ପଡ଼୍ବା। ଆଉ ଆପଣ ଯେନ୍ ରାଇଟ୍ ଟର୍ନ ନେଲେ ଫରେଷ୍ଟ ଅଫିସ୍ନୁ ସେ ବାରବଖରା ଡିଷ୍ଟାନ୍ସ ହେଲା 19 କିଲୋମିଟର, ଇଟା ଲଖନପୁର ରୋଡ଼େ, ଇ ରୋଡ଼୍ରେ ଆପଣ 19 କିଲୋମିଟର ଗଲେ ବାରବଖରା ୱାଟରଫଲ୍ ଆସ୍ବା। ଆଉ ଆପଣ ଇ ରୋଡ଼୍ରେ 15 କିଲୋମିଟର ଆସିଲା ପରେ ବୋର୍ଡ଼ରେ ଲେଖା ହେଇଛି, ଦେଖିପାରିବେ ଆପଣ ବାରବଖରାକୁ ରାସ୍ତା। ଆଉ ଇନୁ ଗୋଟେ ଭିଲେଜ୍ ପଡ଼୍ବା କର୍ଲା ଭିଲେଜ୍, ଇ ଭିଲେଜ୍କେ କ୍ରସ୍ କରିଗଲେ ଆପଣ ବାରବଖରାରେ ପହଞ୍ଚି ପାରିବେ। ଆଉ ଇ ଭିଲେଜ୍ କର୍ଲା ଭିଲେଜ୍ଟା ପୁରା ଫୁଲି ଡେଡିକେଟେଡ଼୍ ଟୁ ବୀର ସୁରେନ୍ଦ୍ର ସାଏ। ୱାଟରଫଲ୍କେ ଯିବାର ଆଗରୁ ଆମେ ଦେଖ୍ବାର୍ ଲାଗି ପାଇଲୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ ଅଛେ, ଯେନ୍କେ ଗଲା ପରେ ଆପଣ ଦେଖିପାରିବେ ବୀର ସୁରେନ୍ଦ୍ର ସାଏଙ୍କର ଲାଇଫ୍ଟା ପୁରା ଚିତ୍ରରେ ସେନୁ ଦର୍ଶାଯାଇଛେ, ଆପଣ ସେନୁ ଦେଖିପାରିବେ। ଆଉ ଏଇ ଜାଗାରେ ଆହୁରି ସୁବିଧା ଅଛେ, ଆପଣ ଲଞ୍ଚ ଅର୍ଡ଼ର କରିପାରିବେ, କିଛି ତାଙ୍କର ମେନ୍ୟୁରେ ଆଉ କିଛି ଖାଇବାର ଜିନିଷ ଅଛେ ସେଟା ବି ଆପଣ କହିକରି ଅର୍ଡ଼ର କରିପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ପ୍ରୟାସ ହେ ଆମର ଇତିହାସକେ ବଞ୍ଚେଇକି ରଖିଛେ। ଆଉ ଏଇଟା ଆମେ ଦେଖିସାରିଲା ପରେ ଆମେ ଅର୍ଡ଼ର କଲୁ ପକୁଡ଼ି ଆଉ ଚାହା। ଆଉ ବି ଅଲଗା ପିଲାମାନେ ଆସିକରି ଏନୁ ଅର୍ଡ଼ର ଦେଉଥିଲେ, ତାଙ୍କର ଲଞ୍ଚ ଅର୍ଡ଼ର ଦେଉଥିଲେ। ଆଉ ଆମେ ବସି ବସି ଟିକେ ବୋର୍ ହେଇଗଲୁ, ଆମେ ବାହାରି ପଡ଼ିଲୁ ପକୁଡ଼ି କେନ୍ତା ବନଉଛନ୍ ଦେଖବାର୍ ଲାଗି। ଆଉ ସେନୁ ପହଞ୍ଚିଲା ପରେ ଦେଖିଲୁ ଯେ ସେମାନେ ଚୁଏଲ୍ଥି ବନଉଥିଲେ, ଯେନ୍ଟାକି ଖାଇବାର ଟେଷ୍ଟ ଆଉ ଟିକେ ବଢ଼େଇ ନେସି। ତାପରେ ଆମେ ପକୁଡ଼ି ଚାହା ଖାଇସାରିକରି ଆମର ଲଞ୍ଚର ଅର୍ଡ଼ର ବି ଦେଇନେଲୁ। ଆଉ ଶ୍ରାବଣ ମାସ ଥିଲା ତ ଆମେ ଭେଜ୍ ହିଁ ଅର୍ଡ଼ର ଦେଲୁ, ଭେଜ୍ ମିଲ୍ ଥିଲା 80 ଟଙ୍କା। ଆଉ ତାପରେ ଆମେ ବାହାରି ପଡ଼ିଲୁ ୱାଟରଫଲ୍। ୱାଟରଫଲ୍ ଯିବାର ବାଟେ ଆପଣ ଗୋଟେ ଗେଟ୍ ପାଇବେ, ଯେନୁକି ଆପଣଙ୍କୁ ପଇସା ଦେବାର ପଡ଼ିବ ପର୍ ବାଇକ୍କେ 20 ଟଙ୍କା ନେଉଛନ୍। ଆଉ ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବାରବଖରା ୱାଟରଫଲ୍। ଆପଖୋଲ ୱାଟରଫଲ୍ ଯଦି ଆପଣ ଯିବେ ଆପଣଙ୍କୁ ଟିକେ ଚାଲବାର୍କେ ପଡ଼୍ସି, କିନ୍ତୁ ବାରବଖରା ୱାଟରଫଲ୍ ଏତିକି ଚାଲବାର ଆପକେ ନା ପଡ଼େ, ବାଇକ୍ ପୁରା ଡାଇରେକ୍ଟ ୱାଟରଫଲ୍ ପାଖେ ଆସୁଛେ। ଆଉ ଆସିକରି ଆମେ ପହଞ୍ଚିଗଲୁ ଏଇଟା ଏଇଟା ଆପଣ ଦେଖିପାରୁଥିବେ ବାରବଖରା ୱାଟରଫଲ୍ ଉପର ସାଇଡ଼୍, ଏଇଟା ଯେନୁ ସେ ପ୍ୟାଣ୍ଟ୍ଟା ପଡ଼ୁଛେ। ଆଉ ଏନୁସ ଆପଣ ଦେଖିପାରୁଥିବେ କେନ୍ତା ଭ୍ୟୁ ଆସୁଛେ, ପାହାଡ଼ମାନେ ପୁରା ଦିଶୁଛେ, ଆଉ ପାହାଡ଼ ଉପରେ ପୁରା ବାଦଲମାନେ ପୁରା ଯାଉଛେ, ବହୁତ ବଢ଼ିଆ ନଜାରା ଅଛେ। ଆପଣମାନେ ଆସୁନ୍ ଜାଗାରୁ ଉପଭୋଗ କରୁନ୍। ଆଉ ଆପଣ ଆଉ ଗୋଟେ ଜିନିଷ ଦେଖାଲି ପାଇଲି, ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଲେଖା ହେଇଛେ, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ନୁହେଁ, ବହୁତଟେ ପ୍ଲାଷ୍ଟିକ୍ ପଡ଼ିଛେ, ମଜବୁତଲ ପଡ଼ିଛେ, ଯେନ୍ଟାକି ଆମକେ ହିଁ ପ୍ଲାଷ୍ଟିକ୍ ମୁକ୍ତ କରିବାରେ ପଡ଼୍ବା। ଆମେମାନେ ଇନିସିଏଟିଭ୍ ନେଲେ ହିଁ କରିପାର୍ମା, ଆମର ଏରିଆର ଟୁରିଷ୍ଟ ପ୍ଲେସ୍ମାନଙ୍କୁ ଆମେ ହିଁ ସଫା ସୁତୁରା ରଖବାର ପଡ଼୍ବା। ଆଉ ଗୋଟେ ଜିନିଷ ଆପଣ ଦେଖ୍ବାର୍ ଲାଗି ପାଇବେ, ଇନୁ ଗୋଟେ ଛୋଟ ମନ୍ଦିର ବାଗିରେ ବି ଅଛେ, ଯେନୁ ବାବାମାନେ ଅଛନ୍, ଏଇ ତଲେ ଆପଣ ଦେଖିପାରୁଥିବେ ପାହାଡ଼ର ତଲେ ପୁରା ସେମାନେ ରହୁଛନ୍, ଆଉ ଇନୁ ପୂଜା ଅର୍ଚ୍ଚନା ବି କରୁଛନ୍। ଆଉ ଇନ୍କେ ଯେତେ ବି ଟୁରିଷ୍ଟ ଆସନ୍ ବୁଲ୍ବାର୍ ଲାଗି ଗାଧବାର ପର୍ପଜ୍ରେ ଆସନ୍, ବୁଲିକରି ଗାଧି କରି ଯାଏସନ୍, ଇନୁ ଦେଖିପାରୁଥିବେ ହୁଡ଼ିନେ ଲେଖା ହେଇଛେ ଝରଣା ପାଖରେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଏ ଜାଗାରେ ସତର୍କ ସହିତ ଆପଣଙ୍କୁ ରହିବାର ପଡ଼୍ବା, କାରଣ ଦେଖିପାରୁଥିବେ ଏଇଟା ଜହ ୱାଇଡ଼୍ ଏରିଆ ନାଇଁନ, କିନ୍ତୁ ସେ ଟିକେ ଯଦି ଆପଣ ଫ୍ରଣ୍ଟକେ ଯିବେ ବେଲେ ପୁରା ପୁରି ଗାର୍ଡ଼ ଅଛେ। ଆଉ ଏହାତେ ଯେତିକି ପ୍ୟାନ୍ ପଡ଼ୁଛେ ଏତାରୁ ଆହୁରି ଜହ ପ୍ୟାନ୍ ପଡ଼୍ସି। ଆଉ ଗୋଟେ ଭାଇ ଦେଖୁନ୍ କେନ୍ତା ପୁରା ପୁରି ସେ ପ୍ୟାନ୍ର ତରାକେ ପଲେଇଛନ୍, ଯେନ୍ଟାକି ନାଇଁ ଯିବାର କଥା। ଆପଣମାନେ ଆସୁନ୍, ଏନ୍ଜୟ କରୁନ୍, କିନ୍ତୁ କେୟାରଫୁଲି ଆସିକରି କେୟାରଫୁଲି ଏନ୍ଜୟ କରୁନ୍, ଏତେ ଡେୟାରିଂ ବି ହେବାର ଦରକାର ନାଇଁନ, କାରଣ ଏହାଦେ ବି ନ୍ୟୁଜ୍ମାନଙ୍କୁ ଆପଣ ଦେଖ୍ବାର୍ ଲାଗି ପାଉଥିବେ କେତେଟି ହେନ୍ତା ନ୍ୟୁଜ୍ ଆସୁଛେ, ଯେନ୍ଟାକି ଆମର ଏରିଆରେ ହେନ୍ତା ନାଇଁ ହଉ। ଆପଣ ଆସିକରି କେୟାରଫୁଲି ଗାଧି କରି ଯାଉନ୍। ତାପରେ ୱାଟରଫଲ୍ ବୁଲି ସାରିଲା ପରେ ଆମେ ରିଟର୍ନ କରୁଛୁ, ଆଉ ବହୁତ ଜୋର ଭୋଗ ବି କଲାନ, ଆମେ ଅର୍ଡ଼ର ଦେଇକରି ଆସିଥିଲୁ, ତାପରେ ପହଞ୍ଚିଗଲୁ ଖାଇବାର ଲାଗି। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା, ତା ଘରେ ଖାଇଲା ବାଗି ଲାଗ୍ଲା। ଆଉ ଯେନ୍ ନାନୀମାନେ ଏନୁ ରହିକରି ହେଲ୍ପ କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇଫ୍ରେ ଯେତେ ବି ଜର୍ଣ୍ଣି ଆପଣ କରିବେ, ଇଜି ନା ରହେ, ଡିଫିକଲ୍ଟିଜ୍ ଲାଇଫ୍ରେ ଆସି, ଏନ୍ତା ଆଜି ଆମେ ଆସିକରି ଭଲ ଜାଗାରେ ବୁଲିକରି ଗଲୁ।
किंतु आमे भी प्रॉब्लम फेस कलु आम गाड़ी पंक्चर हो गला आउ से जगह रे दुकान भी ना थाई ट्यूबलेस थिला से लगी प्रेशर देकर आसी पारलूँ।